ମୁଁ ତ ଆପଣମାନଙ୍କର ସହିତ ବହୁତ ପ୍ରକାରର ମୁନଗା ଶାଗ ରେସିପି ସେୟାର କରି ସାରିଛି। ଆଜି ଆମେ ଆଉ ଗୋଟେ ପ୍ରକାରରେ ମୁନଗା ଶାଗକୁ ରାନ୍ଧିବା। ବଡ଼ି ପିଆଜ ଲଗେଇକରି ରାନ୍ଧିବା। ଦେଖନ୍ତୁ ଏଇଟା ହେଉଛି ମୁନଗା ଫୁଲ। ଶାଗ ଆଉ ଫୁଲକୁ ମିକ୍ସ କରିକରି ଆମେ କରିବା। ଖାଲି ଫୁଲକୁ ମଧ୍ୟ ବଡ଼ି ପିଆଜ ଲଗେଇକରି ଆପଣମାନେ ରାନ୍ଧିପାରିବେ। ମୁନଗା ଶାଗ ମୁଁ ଗୋଟେ ବିଡ଼ା ନେଇଛି, ଧୋଇକରି ବାଛିକି ରଖିଛି। ବଡ଼ି 8-10ଟି, ବଡ଼ ବଡ଼ 3ଟା ପିଆଜ କାଟିକରି କଞ୍ଚା ଲଙ୍କା ସାଙ୍ଗେ ରଖିଛି। ଏବେ ଆମେ ବନେଇବା। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସୋରିଷ ଟିକେ ପକାଇଦେବା। ସୋରିଷ ଫୁଟିଗଲାଣି, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏଥିରେ ଗ୍ୟାସ୍କୁ ଫୁଲ୍ ଆଞ୍ଚରେ ରଖିବା। ପିଆଜ ଭାଜି ହେଲା ଭିତରେ ବଡ଼ିକୁ ଗୁଣ୍ଡ କରିଦେବା। ପିଆଜ ଟିକେ ଭାଜି ହେଇଗଲାଣି, ବଡ଼ିକୁ ଏଥିରେ ଦେଇଦେବା। ବଡ଼ି ସାଙ୍ଗରେ ଆଉ ଟିକେ ଭାଜି ହେଇଯିବ। ବଡ଼ି ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଶାଗକୁ ଏଥିରେ ଲଗେଇଦେବା, ଶାଗ ଆଉ ଫୁଲକୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ବଡ଼ିରେ ପାଣିଟା ଶୋଷି ନେବ। ଏବେ ଆମର ମୁନଗା ଶାଗ ହେଇଗଲାଣି। ଦେଖନ୍ତୁ ଭଲ ଭାବରେ ହେଇଗଲାଣି, ମକଚି ହେଇଗଲାଣି ପୁରା ପତ୍ର ଗୁଡ଼ାକ। ପିଆଜ ବଡ଼ି ଶାଗରେ କେମିତି ଲାଗି ରହିଛି, ପୁରା ହେଇଗଲାଣି। ଓହ୍ଲେଇଦେବା, ସର୍ଭ କରିବା। ଏଭଳି ଭାବରେ ଆପଣମାନେ ମଧ୍ୟ ମୁନଗା ଶାଗକୁ ରାନ୍ଧିକରି ଖାଆନ୍ତୁ। ଫୁଲ, ଶାଗ, ବଡ଼ି ଆଉ ପିଆଜ ଦେଇକରି। ମୁଁ ଆପଣମାନଙ୍କୁ ଆଗକୁ ମୁନଗା ଫୁଲର ଆଉ ଗୋଟେ ରେସିପି ବତେଇବି।